ହ୍ୟାଲୋ ଗାଇସ୍, ପୁଣି ଥରେ ଆପଣମାନଙ୍କ ପାଖକୁ ଗୋଟିଏ ନୂଆ ରେସିପି ନେଇ ଆସିଛି। ରେସିପିଟି ହେଲା ସକାଳ ଜଳଖିଆ ସୁଜି ଉପମା। ଚାଲନ୍ତୁ, ସୁଜି ଉପମାଟି ଷ୍ଟାର୍ଟ କରିବା। ଏଠି ମୋର ସୁଜି ଉପମା ପାଇଁ ଯାହା ଯାହା ସାମଗ୍ରୀ ଦରକାର, ମୁଁ ଏଠି ନେଇ ନେଇଛି। ମୁଁ ବାଦାମ ନେଇଛି, ତାପରେ ମଟର ଛୁଇଁ ନେଇଛି, ଗାଜର ନେଇଛି, ବିନ୍ସ ନେଇଛି ଆଉ କିଛିଟା ଭୁସୁଙ୍ଗା ପତ୍ର ନେଇଛି। ଏବେ ଦେଖିଲି ମୋର ଗୋଟିଏ ମଧ୍ୟ ଫୁଲକୋବି ଅଛି, ତାକୁ ବି ମଧ୍ୟ ଦେଲେ ଭଲ ଲାଗିବ ସୁଜି ଉପମାରେ। ତ ଏଠି ମୁଁ ଫୁଲକୋବି ନେଇଛି, ସୁଜି ନେଇଛି, ଆଳୁ ନେଇଛି, ଅଦା ରସୁଣ ନେଇଛି, ପିଆଜ। ଚାଲନ୍ତୁ, ଏହାକୁ ଭଲସେ ଧୋଇକି ଛୋଟ ଛୋଟ କରି କାଟିଦେବା। ତାପରେ ଏଠି ମୋର ଦେଖନ୍ତୁ, ମୁଁ ଏଠି ସବୁ ଛୋଟ ଛୋଟ କରି କାଟି ଦେଇଛି। ସବୁ ଯାହା ଯାହା ସାମଗ୍ରୀ ସବୁ ନେଇଥିଲି ସୁଜି ଉପମା ପାଇଁ, ସବୁ କଟିଂ କରିଦେଇଛି। ତାପରେ ମୁଁ ଏଠି ଗୋଟେ କଢ଼େଇ ବସିକି ସୁଜି ଯେତିକି ପରିମାଣ ଦରକାର ନେଇଛି। ସୁଜିକୁ ମଧ୍ୟ ଏପଟ ସେପଟ କରି ନାଡ଼ି ଦେଇଛି। ନାଡ଼ି ଦେଇ ସାରିଲା ପରେ, ସୁଜି ହେଇଗଲା ପରେ ଗୋଟିଏ ପାତ୍ରକୁ କାଢ଼ି ଦେଇଛି। କାଢ଼ି ଦେଇ ସାରିଲା ପରେ ମୁଁ ଏଥିରେ କିଛି ତେଲ ଆଡ଼୍ କରିଛି। ତେଲ ଆଡ଼୍ କରିସାରିଲା ପରେ ମୁଁ ବାଦାମ ପକାଇଛି। ବାଦାମକୁ ମଧ୍ୟ ଟିକେ ଭାଜିଦେବି। ଭାଜି ଦେଇ ମୋ ଦେଖ ଭଜା ଭଜା ହେଇଗଲା। ଭଜା ହେଇଗଲା, ହେଇସାରିଲା ପରେ ମୁଁ ଏହାକୁ ପାତ୍ରକୁ କାଢ଼ି ଦେଇଛି। ପୁଣି ସେଇ ତେଲରେ ମୁଁ କିଛିଟା ଫୋଡ଼ନ ଦେଇଛି। ଫୋଡ଼ନରେ ଦେଇଛି ଜିରା ଏବଂ ସୋରିଷ। ଦେଇ ସାରିଲା ପରେ ତାକୁ ଭୁସୁଙ୍ଗା ପତ୍ର ଟିକେ ଦେଇଦେଇଛି। ଭୁସୁଙ୍ଗା ପତ୍ରକୁ ମଧ୍ୟ ଏପଟ ସେପଟ କରି ଟିକେ ନାଡ଼ି ଦେଇଛି। ନାଡ଼ି ଦେଇ ସାରିଲା ପରେ ମୁଁ କାଟିଥିବା ଆଳୁକୁ ମଧ୍ୟ ସେଥିରେ ଆଡ଼୍ କଲି। ଯେହେତୁ ସବୁ ପନିପରିବା ମୋର ଭଜା କରିବି, ଭଜା ହେଇସାରିଲା ତାପରେ ଏଥିରେ ମୁଁ ଆଳୁ ଆଡ଼୍ କରିଦେଇଛି। ଆଳୁ ଆଡ଼୍ କରିଦେଇ ସାରିଲା ପରେ ତାକୁ ମଧ୍ୟ ଏପଟ ସେପଟ ଟିକେ ନାଡ଼ି ଦେଇଛି। ନାଡ଼ି ଦେଇ ସାରିଲା ପରେ ମୁଁ ଏଥିରେ ଫୁଲକୋବି ମଧ୍ୟ ପକାଇଦେଲି। ଫୁଲକୋବିକୁ ମଧ୍ୟ ଏପଟ ସେପଟ କରିଦେଇ ସାରିଲା ପରେ ରଖିଥିବା ଗାଜରକୁ ବି ମଧ୍ୟ ମୁଁ ଏଥିରେ ପକାଇଲି ଏବଂ ବିନ୍ସ ବି ପକାଇ ଦେଇଛି। ଦେଖନ୍ତୁ, ମୁଁ ଏହାକୁ ଭଲସେ ନାଡ଼ି ଦେଇଛି। ଭାଜି ଦେଇ ସାରିଲା ପରେ ମୁଁ ଏଥିରେ ଦେଲି କିଛିଟା ପିଆଜ। ପିଆଜକୁ ବି ମଧ୍ୟ ସେଥିରେ ଭଲସେ ମିକ୍ସ କରିଦେଇ ସାରିଲା ପରେ ମୁଁ ଏଥିରେ ଅଦା ରସୁଣ ପେଷ୍ଟ ଦେଇଛି ଏବଂ ବିଲାତି କିଛିଟା ଦେଇଛି। ଏହାକୁ ମଧ୍ୟ ଟିକେ ହଳଦୀ ଏବଂ ଲୁଣ ଗୁଣ୍ଡ ପକାଇକି ତାକୁ ଟିକେ ଭଲସେ ନାଡ଼ି ଦେବେ। ତାପରେ ମୁଁ ରଖିଥିବା, ଛଡ଼େଇଥିବା ମଟର ଛୁଇଁକି ବି ମଧ୍ୟ ମୁଁ ପକାଇଛି। ସବୁକୁ ଏଥିରେ ଭଲସେ ମିକ୍ସ କରିଦେଇ ସାରିଲା ପରେ ଦେଖନ୍ତୁ, ମୋର ଏବେ ତାକୁ ଭଲସେ ହେଇଗଲା ପରେ ଦେଖନ୍ତୁ, କଲର୍ ଚେଞ୍ଜ ହେଇଯାଇଛି। ତାପରେ ମୁଁ ଦେଲି ଏଥିରେ ସୁଜି। ସୁଜି ଆଡ଼୍ କରିଦେଇ ସାରିଲା ପରେ ମୁଁ ଏହାକୁ ଭଲସେ ମିକ୍ସ କରିଦେଇଛି। ମିକ୍ସ କରିଦେଇ ସାରିଲା ପରେ ଦେଖନ୍ତୁ, ମୋର ହେଇଗଲା। ମୁଁ ଏଥିରେ ତାପରେ ପାଣି ଆଡ଼୍ କରିଦେଉଛି। ପାଣି ଆଡ଼୍ କରିଦେଇ ସାରିଲା ପରେ ମୁଁ ଟିକେ କିଛି ସ୍ୱାଦ ପାଇଁ ଟିକେ ଚିନି ଦେଇଛି। ଦେଖନ୍ତୁ, ଏବେ ମୋର ସୁଜି ଉପମାଟି ରେଡ଼ି ହେଇଗଲା। ଆପଣ ବି ନିହାତି ଆପଣଙ୍କ ଘରେ ଟ୍ରାଏ କରନ୍ତୁ, ଦେଖିବେ ରେସିପିଟି ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, like, comment, share and subscribe କରିଦେବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।